ମାଟି ଚିହ୍ନାଏ କଳାକାରକୁ, ସାଧନା ଭିତରେ ଦେଖାଏ ସ୍ୱପ୍ନ, ଉଖାରେ ଇତିହାସକୁ। ସେମିତି ଏକ ମାଟି ବାରିପଦା, କଳା ଓ ସଂସ୍କୃତିର ନଗରୀ, ସଙ୍ଗୀତର ସମୃଦ୍ଧ ସହର। ରାଧାକୃଷ୍ଣ ଭଞ୍ଜଙ୍କ ଭଳି ପ୍ରଖ୍ୟାତ ସଙ୍ଗୀତଜ୍ଞ ଉତୁରିଛନ୍ତି ଏଠାରେ। ତୁମେ ମେଘ ତଳେ ଲୁଚି ଯାଅ। ଏଠାର ଝୁମର ଲୋକସଙ୍ଗୀତରେ ଶ୍ରେଷ୍ଠତାର ଶ୍ରେୟ ବଜାୟ ରଖିଛି। ଏହି ମାଟିରେ ବି ବହିଛି ଶାନ୍ତନୁଙ୍କ ସଙ୍ଗୀତର ଗଙ୍ଗା, ସର୍ଜନାର ନୂଆ ସୃଷ୍ଟି ଶୁଭିଛି ତାଙ୍କ ସାରେ ଗାମାରେ। ଶାନ୍ତନୁ ମହାପାତ୍ର ସଙ୍ଗୀତରେ ଏକ ପ୍ରବାହମାନ ଧାରା। ଗୁରୁ ବାଞ୍ଛାନିଧି ପଣ୍ଡା ଥିଲେ ଶାନ୍ତନୁ ମହାପାତ୍ରଙ୍କ ପ୍ରଥମ ଗୁରୁ, ଯାହାଙ୍କ ତତ୍ତ୍ୱାବଧାନରେ ସେ ଗୀତ ଶିଖିବା ଆରମ୍ଭ କରିଥିଲେ। ସଙ୍ଗୀତ ନାରାୟଣ ସେତେବେଳେ ଥିଲା, ବାଞ୍ଛାନିଧି ପଣ୍ଡା କହିଲେ ନାଇଁ ଏବେ ତାଙ୍କୁ ଧରିକି ନେଇ ଆସେ, ୱି ବ୍ୟାଡ୍ଲି ନିଡ୍ ସମ୍ବଡି ବାରିପଦା, ଦି ସଏଲ ଅଫ୍ ବାରିପଦା ସ୍ମେଲ୍ସ ମ୍ୟୁଜିକ୍ ହେ। କାରଣ ସେତେବେଳକୁ କ'ଣ ଆମେ ଶିଖୁଥିଲେ, ରାଧାକୃଷ୍ଣ ଭଞ୍ଜ ଥିଲେ, ସେ ଚାଲିଗଲେଣି, ସେ ପ୍ରଥମ ଇଏ ଯେ ଆଧୁନିକ ଗୀତଟା କ'ଣ, ସେଇ ଆଧୁନିକ ଗୀତ ଗାଅ, ଭଜନ ଗାଅ, ଓଡ଼ିଶୀ ଗାଅ, ଚମ୍ପୁ ଗାଅ। ତ ଏ ଯେଉଁ ବାଞ୍ଛାନିଧି ପଣ୍ଡା ଆସିଗଲେ, ସିଏ ମୋତେ ଏବେ ପ୍ରତି ମାସରେ ଗୋଟାଏ ଦୁଇଟା ଗୋଟାଏ ଦୁଇଟା, ଆଗେ ଚାଲିଲା ଓଡ଼ିଶୀ, ଓଡ଼ିଶୀ ଚମ୍ପୁ ଛାନ୍ଦ ଜଣାଣ, ତେଣୁ ଜଣାଣଟା କାହାରିକୁ କହିବାକୁ ହେଲାନି। କାହିଁକିନା ଆମେ ଯେତେବେଳେ ଗୁରୁ ଟ୍ରେନିଂ ସ୍କୁଲରେ ଆମେ ସବୁ ପଢ଼ୁଥିଲୁ ବାରିପଦାରେ, ସେଇଟା ହେଲା କ'ଣ, ଆହେ ଦୟାମୟ ବିଶ୍ୱବିହାରୀ ଘେନ ଦୟାବହି ମୋର ଗୁହାରୀ। ମନେ ଅଛି ପ୍ରଥମେ ହାରମୋନିୟମ ଧରିବା ପରେ ସେ ଗାଇଥିଲେ ସେଇ ଗୀତଟି ଯାହା ସେ ସ୍କୁଲରେ ବର୍ଷ ବର୍ଷ ଧରି ଗାଇ ଆସୁଥିଲେ, ତାହା ହେଲା ରାମକୃଷ୍ଣ ନନ୍ଦଙ୍କ ଆହେ ଦୟାମୟ ବିଶ୍ୱବିହାରୀ। ପରେ ଏହି ଗୀତର ସେ ଏକାଧିକ ସ୍ୱର ଦେଇଥିଲେ। ବ୍ୟକ୍ତିତ୍ୱରେ ମଧ୍ୟ ଶାନ୍ତନୁ ଖୁବ୍ ଅକପଟ ଓ ନିରଳସ। ସେ ନିଜେ ଆଜି ଯେଉଁଠି ପହଞ୍ଚିଛନ୍ତି ତା ପଛରେ ସେ ତିନି ଜଣଙ୍କୁ ଶ୍ରେୟ ଦିଅନ୍ତି। ସେମାନେ ହେଲେ ଅକ୍ଷୟ ମହାନ୍ତି, ପ୍ରଣବ ପଟ୍ଟନାୟକ ଓ ସିକନ୍ଦର ଆଲାମ। ଶାନ୍ତନୁଙ୍କ ସଙ୍ଗୀତକୁ ଶୀର୍ଷ ଛୁଆଁଇବାରେ ଏମାନେ ହିଁ ହକଦାର। ମୁଁ ଦେଖିଲି ଯେ ଖୋକା ୱାଜ୍ ଦି ଓନ୍ଲି ଭର୍ସେଟାଇଲ୍ ଭଏସ୍, ପ୍ରଣବ, ଅକ୍ଷୟ, ସିକନ୍ଦର ଆଲାମ, ଏ ତିନିଟି ଜେମ୍ ମୋତେ ମିଳିଗଲେ ଟୁ ସେଭ୍ ଦେମ୍। ଖୋକାର ଏଇଟା ହାଇ ପିଚ୍ର ଥିଲା, ସେ ଏକବାର ଏଠି ଏଠି ବି ଗାଇପାରିବ, ସୋ ତା ଠିକ୍ ଓଲଟାଟା ହେଲେ ପ୍ରଣବ ବାବୁ। ପ୍ରଣବ ପାଖରୁ ଚାଳିଶରୁ ଉର୍ଦ୍ଧ୍ୱ ଗୀତ ଶିଖିଛନ୍ତି, ଆଉ ସେ ଭଏସ୍ ତ ଆଉ ନାହିଁ, ଇଜ୍ ଏ ଗୋଲ୍ଡେନ୍ ଭଏସ୍, ତାଙ୍କର ପ୍ୟାରାଲେଲ୍ ଭଏସ୍ ଆଉ ନାହିଁ ଓଡ଼ିଶାରେ। ଜୀବନଟା ଏକ ନାଟକ, ତାର କଳଙ୍କିତ ମୋ ନାୟକ। ତାଙ୍କ କହିବାରେ ଖୋକା ବା ଅକ୍ଷୟ ମହାନ୍ତିଙ୍କ ସ୍ୱର ଥିଲା ଖୁବ୍ ଭର୍ସାଟାଇଲ୍, ପ୍ରଣବ ଗମ୍ଭୀର ଗୀତରେ ପ୍ରବୀଣ ଥିଲେ। ସେତେବେଳ ସମୟରେ ଖୁବ୍ ଚର୍ଚ୍ଚାକୁ ଆସିଥିବା କଥା ଗୀତିରେ ଅକ୍ଷୟ ମହାନ୍ତି ଗାଇବା ପରେ ଥରେ ସିକନ୍ଦର ଆଲାମ ତାଙ୍କୁ କହିଲେ ମୋ ପାଇଁ ଗୀତଟିଏ ତିଆରି କରନ୍ତେନି। ଶାନ୍ତନୁ ସେତେବେଳେ କାଳିଜାଇ କାହାଣୀକୁ ନେଇ ପ୍ରସ୍ତୁତ କରିଥିଲେ ସର୍ବକାଳୀନ ଗୀତଟିଏ। ନୀଳ ଛଳ ଛଳ ଚିଲିକାର ଜଳ ଲହଡ଼ି ଖେଳୁଛି ଆହା, ଲହଡ଼ି ଖେଳୁଛି ଆହା। ଏଇଟା ତ ସତ କଥା ଯେ 62ରେ ଯେତେବେଳେ ସିକନ୍ଦର ଆଲମ କହିଲେ ଯେ ବାବାନ୍ନା ମୋତେ ବାବୁଆ ନନା ବୋଲି ସେମାନେ ଡାକୁଥିଲେ, ବାବାନ୍ନା ମୁଁ ମୋତେ ଗୋଟେ କଥା ଗୀତି ମୋ ପାଇଁ କରିଦିଅ, ତାଙ୍କ ସ୍ତ୍ରୀ ବି କହିଲେ, ସେ କହିଲେ ମୁଁ କହିଲି ଯେ ହଁ ଗୋଟେ ଅଛି, ସେଇଟା ପୁଣି ଗୁରୁକୃଷ୍ଣ ଗୋସ୍ୱାମୀ ଲେଖିଲେ
सारा ओडिया जाति जानी धीर करी ना बहारे नाउरी झीव को मारुची डर गड़े गड़े लोक चाहे गड़ लोके चाहे बसी थे झीव जीव शाशु घर नाउरिया भाई धरी सुर हो धरी सुर धीमी धीमी बाहुचि नौका जाए जाए सासु घर हो जाए जाए सासु घर एटारे थिला आजी दरियार कूले रे कोणारक कला किरतीर बती जळे किंतु एठा आइथिला धन्य ए उत्कल हुई नहीं नत कहीं देव देवी लीला जही हुई माने गोटे ट्रेडिशनल स्वर आरंभ है धन्य उत्कल भूमि किंतु नाउरिया भाई धरी सुर हो तापर चेंज आसिक झड़ा वर्षा हो नौका डूबी होगा सही अच्छी जे आज पर्यंत लोके कहती जे से चिलिका भितर जो सब पहाड़ रही आत्मा चालू थाए सब से माने नाविक मैंने गला बेलू से तंबा पैसा आगुरी संचिक रखि था जी तर कि विपद न घटू माँ काली जाई कहकर से तंबा को तू रख तु ही रखू कहकर तंबा पैसा फिंगि दे 1963 रे सूर्यमुखी और 1966 रे अरुंधती रे संगीत निर्देशना देबा परे तांकु परवर्ती सुजोग पाइबाकु अपेक्षा करिबाकु पड़िथिला प्राय एक दशंधि अर्थात 1977 रो चिलिका तीरे पर्यंत तथापि से धैर्यहरा होइ नथिले निजर निष्ठा और साधना उपरे गभीर आस्था रखिथिले 1967 परे इत्ते भलो म्यूजिकल स्कोर परे म्यूजिकल हिट परे 1977 पर्यंत तांको के फिल्म में म्यूजिक दवा को डाकिलेनी ई 67 रु 77 गोटे तांको फिल्म करियर बड़ गैप हो गला शिवव्रत दास चिलिका तीरे रे आपण मन को माने थिवो उर्मी अधीरा रूपसी चिलिका उर्मी अधीरा रूपसी चिलिका जो गीत एथरु आरंभ होकरी से ये गीत पर्यंत दंडनाच गीत पर्यंत चलीगला एका दिने शिवव्रत दास मोर छ नंबर क्वार्टर बसिकी विराट क्वार्टर से डायरेक्टर थी कि जॉइंट डायरेक्टर थी से एका दिने पांचटा गीत तो मुझे जानी भल भाव आउ गोटे गीत अधाई संगीत क्षेत्र में प्रफुल्ल करंक दक्षता को खूब प्रशंसा करती शांतनु तांकर गाइबा भितर नाटकीयता खूब चमत्कार कईछ नुहे कि कंकड़ा नुहे से पानी रे तहार घर गोटे प्रफुल्ल कर गाई गोटे मजाड़िया गीत हाँ मद पी देकर गाऊ गए मैं राति जहाँ कारबार चले से सब मछुआ तांको साही रे बस्ती रे सब इनक्लूडिंग प्रस्टिट्यूशन से गुड़ाक सब देखाई तापर जमी भाव से गाई गोटे एक्टिंग भी कर हसी देवे हसी दे माने इमती गाइबा भितर भी प्रफुल्ल एरक भाव एक्टिंग कर भावी नी कि ही कम व्वेन ही कम्स टू हिज मुड ही इज अनबीटिंग एब्सोल्युटली प्रफुल्ल शांतनुंक जीवनर सबुठु एक स्मरणीय घटना तांको बाहाघर जहा सबुठु नियारा बाहाघर दिन कथा बाहाघर दिन रे आमर 69 रे बाहाघर होता जुलाई 20 तो से दिन
ସନ୍ଧ୍ୟାବେଳେ ଲାଇନ୍ ଚାଲିଗଲା। ସନ୍ଧ୍ୟାବେଳେ ଆମର ବାହାଘର, ମାନେ ଏମାନଙ୍କର ଏତେ ଗାଡ଼ି ଆସିଛି, ଏତେ ବରଯାତ୍ରୀ ଆସିଛନ୍ତି, ସେ ଗାଡ଼ି ଲାଇଟ୍ରେ ଆମ ବାହାଘର ହେଲା। ସେଇଟା ଗୋଟେ ମୁଁ ଯେତେବେଳେ ବି ଭାବେ ଯେ ଏ ଅନ୍ଧକାର ଭିତରେ ବି ଏତେ ଆଲୁଅ, ଏଇଟା ମୋତେ ବେଳେବେଳେ ବହୁତ ହସ ଲାଗେ। ଭାବେ ଯେ ଏତେ ଅନ୍ଧକାର ଭିତରେ ବି ମୁଁ ଜାଣିପାରିଲିନି ଯେ ଅନ୍ଧକାର ଅଛି ବୋଲି, ଆଲୁଅରେ ବାହାଘର ହେଇଗଲା। ए पारी रे मू आउ से पारी रे तुमे, ए पारी रे मू आउ से पारी रे तुमे, आम मझिरे व्याकुल बसंत। ए पारी रे खाली धान जागरण, से पारी रे झलमल निदर खेत, ଝଲମଲଳେ ଚ ନିଦର କ୍ଷେତ, ଆମ ମଝିରେ ବ୍ୟାକୁଳ ବସନ୍ତ, ମଝିରେ ବ୍ୟାକୁଳ ବସନ୍ତ। ସୂର୍ଯ୍ୟର ମୟୂରୀ ଗୋ ତୁମ ଦେହ ସାରା ଖାଲି, ଇନ୍ଦ୍ରଧନୁର ମିଠା କଥା, ଚନ୍ଦ୍ର ଚାତକ ମୁଁ ଦେହ ସାରାରେ ମିଛ, ଧରାପତରର ଆକୁଳତା। ଜୋଛନାର ଭୂମିକାରେ ତୁମରି କାହାଣୀ ଲେଖା, ଜୋଛନାର ଭୂମିକାରେ ତୁମରି କାହାଣୀ ଲେଖା, ମୋ କାହାଣୀ ଅନ୍ଧାରେ ସୁପ୍ତ। ପତ୍ନୀ ତାଙ୍କ ପାଇଁ ହୋଇପାରନ୍ତି ଉଭୟ ପ୍ରେରଣା ଓ ପ୍ରିୟତମା। ଶାନ୍ତନୁ କେବଳ ଯେ ଭଲ ସଙ୍ଗୀତକାର ତା ନୁହେଁ, ସେ ଜଣେ ଖୁବ୍ ପରୋପକାରୀ ମଣିଷ। ଲୋକଙ୍କ ଅଭାବ ଅସୁବିଧାରେ ସେ ଭରସା ହୋଇ ଠିଆ ହୁଅନ୍ତି, ବେଳେବେଳେ ଚାକିରିର ଦରମା ବି ଘରେ ପହଞ୍ଚାନି। ନିଜର ବସ୍ତ୍ର ଖୋଲିକି ରାସ୍ତାରେ ଦାନ କରିଦେଇକି ଆସିଛନ୍ତି, ନିଜ ପକେଟରେ ଯାହା ଥିବ ସେଟା ବି ସେ ଦେଇକି ଚାଲି ଆସିଛନ୍ତି। ଆମର ବେଳେବେଳେ ଏମିତି ହେଇଛି ଯେ ଘରେ ଦରମା ପହଞ୍ଚିନି, କାହିଁକିନା ସେ ଯେତେବେଳେ ଗାଡ଼ିରେ ଆସନ୍ତି ଗେଟ୍ ପାଖରେ ଲୋକ ଠିଆ ହେଇଯାଆନ୍ତି, କିଏ କୁହେ ମୋର ପୁଅର ଆଡ଼ମିସନ୍ ହେବ, କିଏ କହିବ ମୋ ଝିଅର ବାହାଘର, କିଏ କହିବ ମୋ ସ୍ତ୍ରୀର ଅପରେସନ୍ ହେବ, କିଏ କହିଲାଣି ଯେ ମୋ ବାପର ମାନେ ଡେଥ୍ ସେରିମୋନି ହେବ, ଏଇ ଟାଇପ୍ର ସବୁକିଛି ସେ ଦେଇକି ଚାଲି ଆସନ୍ତି। କୌଣସି ଦିନ ସିଏ ଭାବିନାହାନ୍ତି ଯେ ଆମର କ'ଣ ହେବ କାଲି, ଏଇଟା ତାଙ୍କ ପାଖରୁ ଏଇ ଶିକ୍ଷାଟା ମୁଁ ପାଇଛି ଯେ ମୁଁ ସେଥିପାଇଁ କୌଣସି ଜିନିଷରେ ଡରିଯାଏନି, ଭାବେ ଯାହା ହେବାର ଅଛି ସବୁ ଲେଖା ହେଇକି ଅଛି। ଗଛ ବଡ଼ ହେଲେ ସେ ମାଟିଠୁ ଦୂରେଇ ଯାଏ, ମାତ୍ର ଶାନ୍ତନୁ ସର୍ବଦା ମାଟି ସହ ନିବିଡ଼ ହୋଇ ରହିବାକୁ ଚାହିଁଛନ୍ତି। ଏକଦା ଏକ ଟ୍ରେନ୍ ଲୁଟ୍ ଘଟଣାରେ ଶାନ୍ତନୁ କିପରି ଅସହାୟ ଯାତ୍ରୀଙ୍କୁ ଭରସା ହୋଇଥିଲେ ତାହା ତାଙ୍କ ପତ୍ନୀଙ୍କ ମୁହଁରେ ସେଇ ପୁରୁଣା ଦିନକୁ ମନେ ପକାଇଦିଏ। ଥରେ ଏମିତି ଟ୍ରେନ୍ରେ ଚଢ଼ିଛନ୍ତି, ଦେଖିଲେ ଯେ ଷ୍ଟେସନ ଟ୍ରେନ୍ଟା ଭିତରେ ସମସ୍ତେ ଭାରି ଅଥୟ, ପଚାରିଲେ କ'ଣ ହେଇଛି, ନା ଆମର ଗୋଟେ ଇଏ ହେଇଯାଇଛି, ଡକେଇତି ହେଇଯାଇଛି, ଧାନବାଦରେ ଡକେଇତି ହେଇଯାଇଛି। କାଲକାଟାରୁ ସେ ଉଠୁଛନ୍ତି, ଗୋଟେ ମିଟିଂକୁ ଯାଇଥିଲେ, ଫେରୁଛନ୍ତି, ତ ଯେତେବେଳେ ଶୁଣିଲେ ସେଠୁ ସେ କହିଲେ ଯେ ସବୁଠୁ ବେଶୀ ସେ ସୁଟ୍ ପିନ୍ଧିଥିଲେ, କୋଟ୍ ସୁଟ୍ଟାକୁ ସେ କୋଟ୍ଟାକୁ ଟେକି ଦେଇକିରି ନିଜ ପର୍ସଟାକୁ ଆଗେ ପକେଇଦେଲେ, ପକେଇ ଦେଇକିରି ତାପରେ କହିଲେ କାହା ପାଖରେ ଯେଉଁମାନେ ଉଠିଲେ କାହା ପାଖରେ କ'ଣ ଅଛି ଆପଣମାନେ ଦିଅନ୍ତୁ, ବର୍ତ୍ତମାନ ଏମାନଙ୍କ କଥା ଆମକୁ ବୁଝିବାକୁ ହେବ। ତ ଜଣେ କହିଲେ ଯେ ମୁଁ ଯାଉଛି ହାଇଦ୍ରାବାଦ ମୋ ଝିଅର ଆଖି ଅପରେସନ୍ ପାଇଁ, ସବୁଠୁ ନିଡ଼ି ସିଏ ଥିଲେ, ସବୁଠୁ ନିଡ଼ି ସିଏ ଥିଲେ। ଇଏ କ'ଣ କଲେ, ଏଙ୍କର ଗୋଟେ ଟଙ୍କା ପାଇବାର ଥିଲା, ମାନେ ଭଗବାନଙ୍କର କେମିତି କୃପା, ଜଣେ ପ୍ରଡ୍ୟୁସର ଆସିକିରି କହିଲେ ଶାନ୍ତନୁବାବୁ ଆପଣଙ୍କର ବହୁତ ଦିନ ଟଙ୍କାଟା ରହିଯାଇଥିଲା, ଷ୍ଟେସନରେ ଆସିକିରି 5000 ଟଙ୍କା ସେ ଦେଇଦେଇଥିଲେ, ସେ ସେଇ ଟଙ୍କାଟାକୁ ସେ ଭଦ୍ରଲୋକଙ୍କ ହାତରେ ଧରେଇଦେଲେ। ସେଇ ଭଦ୍ରଲୋକ ଗୋଟେ ଚିଠି ଲେଖିଥିଲେ ଯେ ଆଜ୍ଞା ମୁଁ
ମୋ ଝିଅର ଅପରେସନ୍ ହେଲା, ମୋ ଝିଅ ଆଖିରେ ଦେଖିପାରୁଛି, ତ ମୁଁ ପ୍ରଥମ ଭାବିଥିଲି ଯେ ଆପଣଙ୍କର ଆପଣଙ୍କୁ ସେ ଦେଖୁ। ଇଟ୍ ଇଜ୍ ଭେରି ଡିଫିକଲ୍ଟ। ଗୋଟେ ଆର୍ଟ ଫିଲ୍ମରେ ଯେଉଁ ବ୍ୟାକ୍ଗ୍ରାଉଣ୍ଡ ମ୍ୟୁଜିକ୍ ଦରକାର ହୁଏ ଗୋଟେ ପର୍ଟିକୁଲାର ସିଚୁଏସନ୍କୁ ନେଇକରି। ସଙ୍ଗୀତରେ ଶାନ୍ତନୁଙ୍କର ଗବେଷଣା ଅନେକ, ସଙ୍ଗୀତକୁ ତନ୍ନ ତନ୍ନ ପରଖନ୍ତି ସେ। କଥା ଅଛି, ସମଟାଇମ୍ସ ସାଇଲେନ୍ସ ଇଜ୍ ଗୋଲ୍ଡେନ୍। ଗୋଟେ ଗୋଟେ ଜାଗାରେ ସାଇଲେଣ୍ଟ ଆପଣ ଯଦି ରଖିଦେବେ ସେ ସିନ୍ଟାକୁ, ତାଙ୍କ କହିବାରେ ସାଇଲେନ୍ସ ବି ଏକ ପ୍ରକାର ମ୍ୟୁଜିକ୍। ଗୋଟେ ଧରିବ ଦ୍ୟାଟ୍ ସାଇଲେନ୍ସ ଇଟ୍ସେଲ୍ଫ ସର୍ଭସ୍ ଏଜ୍ ଏ ମ୍ୟୁଜିକ୍। ତେଣୁ ଆର୍ଟ ଫିଲ୍ମରେ ଏଇ ଜିନିଷଟା ଦରକାର ପଡ଼େ। ଉଭୟ କମର୍ସିଆଲ ଓ ଆର୍ଟ ଫିଲ୍ମରେ ବ୍ୟବହୃତ ମ୍ୟୁଜିକ୍ ମଧ୍ୟରେ ସେ ଫରକ ଦର୍ଶାନ୍ତି। ସାଙ୍କେତିକ ମ୍ୟୁଜିକ୍ ବ୍ୟବହାର କରିବାରେ ସେ ଧୂରିଣ। କ'ଣ କରିବି ମୁଁ, ସେଠି ସିମ୍ବଲିକ୍ ମ୍ୟୁଜିକ୍ ଦେବାକୁ ହୁଏ, ହୁଚ୍ ୱିଲ୍ ବି ସିମ୍ବଲାଇଜିଂ ଦି ସେଣ୍ଟିମେଣ୍ଟ ଅଫ୍ ଦ୍ୟାଟ୍ ମ୍ୟାନ୍ ଅର୍ ଦି ସିଚୁଏସନ୍ ହ୍ୱିଚ୍ ଇଜ୍ ବିଫୋର୍ ଦି କ୍ୟାମେରା। ସେଇଟାକୁ ଟ୍ରୁଲି ଇଏ କରିବା ପାଇଁ ଆମେ ଗୁଡ଼ାଏ ଭାଇଲିନ୍ ଫାଇଲିନ୍ ନେଇକରି ଗୁଡ଼ାଏ ଝାଏ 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 ଝା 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 କ'ଣ ନା ଆମେ ସସ୍ପେନ୍ସ ଝା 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 ଏମିତି କରି କରିପାରିବା। କିନ୍ତୁ ସେଠି ହେଉଛି କ'ଣ, ଆପଣଙ୍କ ଯଦି ଆର୍ଟ ସିନେମାକୁ ଆସିଲେ ତୋ ରୁ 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 ଏଇ ଯେଉଁ ପିସ୍ଟାର ଏଫେକ୍ଟ ତା ଉପରେ ଯେମିତି ଭାବରେ ପଡ଼ିବ, ସେଠି ଅର୍କେଷ୍ଟ୍ରାର ଦରକାର ନାହିଁ। ସାଇଲେନ୍ସ ଯେତିକି କାମ ସେଠି କରିଛି, ଦୁଇ ଜଣ ଦିହଁ ଆଡ଼କୁ ଚାହିଁଛନ୍ତି, ସେଠି ଦୁଃଖରେ ଗୋଟେ ଭାଇଲିନ୍ କିଛି ବଜେଇବା ଦରକାର ନାହିଁ, ଖାଲି ଠପ୍ ଠପ୍ ଗୋଟେ ତାଙ୍କର ବିଗତ ଦିନର ଇଏ ଯେଉଁ ମିଳନର ଗୀତର ଗୋଟେ ମ୍ୟୁଜିକ୍ ବା ଦୁଇଟା ଲାଇନ୍, ସେଇଟାକୁ ସରଫୁଲ୍ ଟ୍ୟୁନ୍ରେ ବିସ୍ତାର କରିକି ଦୂରରୁ ଯେମିତି କିଏ ଗାଉଛି, ଦ୍ୟାଟ୍ ଇଟ୍ ସେଲ୍ଫ ୱିଲ୍ ସର୍ଭ ଦି ପର୍ପସ୍। ତାଙ୍କ ଦ୍ୱାରା ସଙ୍ଗୀତରେ ବହୁ ପରୀକ୍ଷା ନିରୀକ୍ଷା ହୋଇଛି, ଏପରିକି ଉଷା ଉତ୍ଥୁପ ଓ ଏସ୍ ଜାନକୀଙ୍କ କଣ୍ଠରେ ତାଙ୍କ ନିର୍ଦ୍ଦେଶିତ ସେତେବେଳ ସମୟର କିଛି ଗୀତ ଆଜି ବି ଆଧୁନିକ ସଙ୍ଗୀତରେ ଅତୁଳନୀୟ। ଉଷା ଉତ୍ଥୁପ ମୋର ଯେଉଁ ଗୀତ ଗାଇଛି, ଆଇ କ୍ୟାନ୍ ଚ୍ୟାଲେଞ୍ଜ କୌଣସି ଓଡ଼ିଆ ସିଙ୍ଗର ଯଦି ସେଇଟାକୁ ସେଇ ଇଏରେ ଗାଇଦେବେ, ସେଠି ଜାନକୀ ଏ ଜାନକୀ ଗାଇଛନ୍ତି କ୍ୟାବେରେ ସଙ୍ଗସ୍, କ୍ୟାବେରେ ସଙ୍ଗସ୍ ହାଭ୍ ଦେୟାର ଓନ୍ କ୍ୟାରେକ୍ଟର। Hello Romeo, hello hero, badshahe dilwala। ye gote rokom ro bala jete bali ethi asi pahunchili usha uttam ko pakare kaligotare je sei gita ta ko imiti bhabare gaibe je mu jota mu conceive kari panathili kali ha sethi hello hero hitla ha mo deho sara tatire bhara ethi ye jo gaile kaligotare studio re pi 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 o pi o ai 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 love you pi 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 o pi o pi o hi hello maje maje tik tik babu aji shantanu mone pokanti swargata guru balakrishna das radhakrishna bhanja o prafulla singh deunku radhakrishna bhanjanka dwara se khub anuprerita hoichanti। ତାଙ୍କ ନାଁ ଶାନ୍ତନୁଙ୍କ ତୁଣ୍ଡରେ ବାରମ୍ବାର ଉଚ୍ଚାରିତ ହୁଏ, ପୁଣି ସ୍ୱୀକାର କରନ୍ତି ଯେ ପ୍ରଫୁଲ୍ଲ ସିଂଦେଓ ଓଡ଼ିଶାର ପ୍ରଥମ ପ୍ଲେବ୍ୟାକ୍ ସିଙ୍ଗର। ଚେତା ଥିବ କି ଜୀବନେ ତାର ଲୋ, ଚେତା ଥିବ କି ଜୀବନେ ତାର ଲୋ, ସେ ମୋ ଚମ୍ପା ସୁନ୍ଦରୀ ତାର ମୁକୁଳ ଲୋ, ତାର ମୁକୁଳ ତାର ମୁକୁଳ ଥିବ ଚଉରୀ ଲୋ, ସେ ତ ଚମ୍ପା ଗୌରୀ। ଏଗୁଡ଼ିକ ଶୁଣିକିରି ଆମେ ଆସ୍ତେ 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 ବଢ଼ିଛୁ। ଆମ ପାଇଁ ମୋ ପାଇଁ ପର୍ଟିକୁଲାର୍ଲି ମୟୂରଭଞ୍ଜରେ ସେତେବେଳିକାର ସବୁଠାରୁ ସବୁଠାରୁ ମୁଁ କହିବି ସମ୍ପୂର୍ଣ୍ଣ ଆଧୁନିକ ସଙ୍ଗୀତର ଇଏ ଥିଲେ ରାଧାକୃଷ୍ଣ ଭଞ୍ଜ। ଗୁରୁକୃଷ୍ଣ ଗୋସ୍ୱାମୀ, ଶାନ୍ତନୁ ମହାପାତ୍ର, ଜୀବନ ପାଣି ଏମାନେ ଓଡ଼ିଶାକୁ ଯାହା ଯାହା ଦେଇକି ଯାଇଛନ୍ତି,
ସିଏ ଆମମାନଙ୍କ ପାଇଁ ଗୋଟେ ମାର୍ଗଦର୍ଶନ, କାହିଁକିନା ଆମେମାନେ ସେ ପର୍ଯ୍ୟନ୍ତ ପହଞ୍ଚି ପାରିନୁ। ଆଜି ଛୋଟ ପିଲା ଯିଏକି ଜଏନ୍ କରୁଛି ମ୍ୟୁଜିକ୍ କମ୍ପିଟିସନ୍, ସେଇ ଗୀତ ଗୁଡ଼ିକୁ ଗାଉଛି, ତେଣୁକରି ନିଶ୍ଚିତ ଭାବରେ ସେମାନେ ଆମର ନମସ୍ୟା। ଶାନ୍ତନୁ ଯେପରି ସାହସୀ, ସେମିତି ଜଣେ ଅସାମାନ୍ୟ କଳାକାର। ସଙ୍ଗୀତର ପ୍ରଦୂଷଣରେ ନିଜକୁ କାହା ସହ ସାଲିସ କରିନାହାନ୍ତି, ବରଂ ଗାଇବାର ଜିଦ୍ରେ ଗାଇଛନ୍ତି, ନିଜ ଭିତରେ ନିଜକୁ ତଉଲିବାର ଅନୁସନ୍ଧିଚ୍ଛା ରଖିଛନ୍ତି। ସାରା ଜୀବନ ସଙ୍ଗୀତରେ ବଞ୍ଚିଛନ୍ତି, ଆଉ ଜୀବନର ଅନ୍ତିମ ସ୍ୱରରେ ସଙ୍ଗୀତକୁ ସବୁଦିନ ସାଇତି ରଖିବାର ଇଚ୍ଛା ରଖିଛନ୍ତି। ମୋର ମନେ ହୁଏ ଆଇ ୱିଲ୍ ପ୍ରୋଭାଇଡ୍ ଦି ବ୍ୟାକ୍ଗ୍ରାଉଣ୍ଡ ମ୍ୟୁଜିକ୍ ଫର୍ ମାଇ ଓନ୍ ଡେଥ୍, ଯେ ମୁଁ ଏଇରକମ ଗୋଟେ ଇଏରେ ହାରମୋନିୟମରେ ସ୍ୱର ଦେଉଥିଲା ବେଳେ ସେ ହାରମୋନିୟମରେ ମୁଁ ସ୍ଲାମ୍ କରିଯିବି। ଶେଷଙ୍କର ସେ ଯବନିକା ଯେବେ ପଡ଼ିଯିବ ଫେରି ଯିବି ଏକା, ପାଦ ପ୍ରଦୀପ ହୋଇବ ଫିକା ଫିକା, ମୋତେ ଭୁଲି ଯିବ ମୋର ନାୟିକା, ହେଲେ ସେହି ହେବ ମୋର ଜୟଟିକା, ଯଦି ଜଣେ ବି ତା କେହି ଦର୍ଶକ ମୋତେ ସାଇତି ରଖିବ ମନେ ତାର ଦେଇ।